ଭାରତୀୟ ବ୍ୟବସାୟୀଙ୍କ ଅଭିନବ ପ୍ରୟାସ ନିଜ ପ୍ରତିଭା ପାଇଁ ଏବେ ସାରା ବିଶ୍ୱ ପରିଚିତ। T20 ପାଇଁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ତିଆରି କଲେ ଏଭଳି ଜିନିଷ ଯାହାକୁ ଦେଖି ଚକିତ ହେଲା ସାରା ଦେଶ। ଏବେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଚାଲିଥିବା T20 ବିଶ୍ୱକପରେ ଭାଗ ନେଇଛନ୍ତି 20ଟି ଦେଶ। ଏହି ବିଶ୍ୱକପରେ ପ୍ରତି ମ୍ୟାଚ୍ ପୂର୍ବରୁ ଦୁଇ ପ୍ରତିଯୋଗୀ ଦଳଙ୍କର ପତାକା ପଡ଼ିଆରେ ପ୍ରଦର୍ଶିତ ହୋଇଥାଏ। ଏଥିସହିତ ଉଭୟ ଦଳର ଜାତୀୟ ସଙ୍ଗୀତ ବଜାଯାଇଥାଏ। ତେବେ ନିକଟରେ T20 ବିଶ୍ୱକପ୍ ପାଇଁ ଜଣେ ଭାରତୀୟ ବ୍ୟବସାୟୀଙ୍କ ଅଭିନବ ପ୍ରୟାସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ 20ଟି ଦେଶର ଜାତୀୟ ପତାକା ତିଆରି କରି ବିଶ୍ୱକୁ ଦେଇଛନ୍ତି ଏକ ବହୁମୂଲ୍ୟ ବାର୍ତ୍ତା। ଏହି ବ୍ୟବସାୟୀଙ୍କ ନାଁ ହେଉଛି ପ୍ରବୀଣ ଗୁପ୍ତା। ସୁରଟଠାରେ ତାଙ୍କର ଏକ କମ୍ପାନୀ ରହିଛି, କମ୍ପାନୀର ନାଁ ପ୍ରବୀଣ ଓଭରସିଜ୍। ଏହି ବିଶ୍ୱକପ୍ର 20ଟି ଯାକ ଦେଶର ଜାତୀୟ ପତାକା ଗୁଜରାଟ ସୁରଟର ପ୍ରବୀଣ ଓଭରସିଜ୍ କମ୍ପାନୀ ପ୍ରସ୍ତୁତ କରିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ତିଆରି ହୋଇଛି ଏହି ପତାକା। ପ୍ରତ୍ୟେକ ଜାତୀୟ ପତାକାର ଲମ୍ବ 35 ମିଟର ଓ ଚଉଡ଼ା 20 ମିଟର ରହିଛି। ଏହି 20ଟି ଜାତୀୟ ପତାକାର ବିଶେଷତ୍ୱ ହେଉଛି ଯେ ଏଗୁଡ଼ିକୁ ବର୍ଜ୍ୟବସ୍ତୁ ଓ ପୁନଃନିର୍ମିତ ସୂତାରେ ପ୍ରସ୍ତୁତ କରାଯାଇଛି। ଗଣେଶ ଗ୍ରୁପ୍ ପକ୍ଷରୁ ସୂତା ପ୍ରସ୍ତୁତ କରାଯାଇଥିଲା। କମ୍ପାନୀ ପକ୍ଷରୁ 50 କ୍ୱିଣ୍ଟାଲରୁ ଅଧିକ ପ୍ଲାଷ୍ଟିକ ନିର୍ମିତ ବର୍ଜ୍ୟ ଦ୍ରବ୍ୟ ଓ ବୋତଲ ସଂଗ୍ରହ କରାଯାଇଥିଲା। ଏଗୁଡ଼ିକୁ ମେସିନ୍ ଦ୍ୱାରା ରିସାଇକେଲ ବା ପୁନଃନିର୍ମିତ କରାଯାଇ 20ଟି ପତାକା ତିଆରି କରାଯାଇଛି। ପ୍ରତି ପତାକାରେ 500 ମିଟର କପଡ଼ା ଲାଗିଛି। ପ୍ରତି ପତାକାର ଓଜନ 150 କିଲୋ ହୋଇଥିବା ବେଳେ 20ଟି ପତାକାର ଓଜନ 3500 କିଲୋ ରହିଛି। ଗୋଟିଏ ପତାକାକୁ ଟେକିବା ପାଇଁ 54 ଜଣ ବ୍ୟକ୍ତି ଆବଶ୍ୟକ। ଏହି ନିଆରା ପତାକା ତିଆରି ପାଇଁ 600 ଜଣ କର୍ମଚାରୀ ଲାଗିଥିଲେ। ଗୋଟିଏ ପତାକା ପାଇଁ ସେମାନଙ୍କୁ 24 ଘଣ୍ଟା ସମୟ ଲାଗିଥିଲା। ପରିବେଶକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେବା ଲାଗି ସୁରଟର ଏହି କମ୍ପାନୀ ପ୍ଲାଷ୍ଟିକ ବର୍ଜ୍ୟରୁ ଏହି ଜାତୀୟ ପତାକା ତିଆରି କରିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।